ଡାଇବେଟିସ୍ ଯେଉଁ ଅଛି ଖାଲି ପେଟରେ ଓଭରନାଇଟ୍ ଫାଷ୍ଟିଂ 8 ଘଣ୍ଟାରୁ 12 ଘଣ୍ଟା ଫାଷ୍ଟିଂ ଯଦି ଆମେ ଥିବୁ ଆଉ ଫାଷ୍ଟିଂଟା ଯଦି 126 ଉପରକୁ ଗଲା ତାହେଲେ ଆମେ ତାଙ୍କୁ ଡାଇବେଟିସ୍ ବୋଲି କହିବୁ, କିମ୍ବା ଖାଇବା ପରଟା 200 ଉପରକୁ ଗଲେ ଆମେ ତାଙ୍କୁ ଡାଇବେଟିସ୍ ବୋଲି ଷ୍ଟାମ୍ପ କରିବୁ। ସେ ମୁହୂର୍ତ୍ତରେ ଆମେ ଇନିସିଆଲି ଯେବେ ପ୍ରଥମ ଥର ଜଣେ ଡାଇବେଟିସ୍ ବର୍ଡ଼ର୍ଲାଇନ୍ ହାଇ ହେଇକି ଅଛି, ତ ଆମେ ଇମିଡ଼ିଏଟ୍ଲି ମେଡ଼ିସିନ୍ ନଦେଇକି ତାଙ୍କୁ ଆମେ ଇନସିଷ୍ଟ କରୁ ଟିକେ ଲାଇଫ୍ ଷ୍ଟାଇଲ୍ ଚେଞ୍ଜେସ୍ କରିବେ, ଡାଏଟ୍ କଣ୍ଟ୍ରୋଲ୍ କରିବେ। ଏଇଟା କଲା ପରେ 2-3 ମାସ ଦେଖିକି ଆମେ ଯଦି ଦେଖୁ ଯେ ବ୍ଲଡ଼୍ ସୁଗାର୍ଟା କମି ଆସୁଛି ତାହେଲେ ବୋଧେ ଔଷଧର ଦରକାର ବି ନ ପଡ଼ିପାରେ। କିନ୍ତୁ ଯଦି ଜଣେ ବହୁତ ହାଇ ବ୍ଲଡ଼୍ ସୁଗାର ନେଇକି ଆସନ୍ତି, ଯେମିତି 300-400 ଏମିତି ହେଇକି ବି ଆସନ୍ତି, ତ ସେଠାରେ ଆମକୁ ଡେଫିନେଟ୍ଲି ମେଡ଼ିସିନ୍ର ସହଯୋଗ ନେବା ପଡ଼େ। ଓବେସିଟି ଇଣ୍ଡ୍ୟୁସେସ୍ ଡାଇବେଟିସ୍, ଯେଉଁଟାକି ବହୁତ ଥର ଆମେ କହିଛୁ ବି ଆଉ ଦେଖିବାକୁ ବି ପାଉଛୁ। ଯେଉଁମାନେ ବହୁତ ମୋଟା ସେମାନେ ନିଜର କେୟାର ନେବାର ଅଛି, ଯେଉଁ ସୋ ଦ୍ୟାଟ୍ ଓଜନଟା କମେଇଲେ ଆମେ ଦେଖୁଛୁ ଯେ ଡାଇବେଟିସ୍ ବି କମିଯାଉଛି। ମେନ୍ ପ୍ରଶ୍ନ ଅବିକା ହେଉଛି ଡାଇବେଟିସ୍ଟା କାହିଁକି ଏତେ ଜୋରରେ ବ୍ୟାପିଛି, ଆଉ ସେଇଟା ବେସିକାଲି ଆମର ଯେଉଁ ସିଡେଣ୍ଟ୍ରି ଲାଇଫ୍ ଷ୍ଟାଇଲ୍। ଆମେ ସବୁ ଆଜିକାଲି ପାଖକୁ ଗଲେ ବି ଆମେ ଚାଲିବା ଭୁଲି ଯାଇଛୁ, ଆମେ ଆଦର ସ୍କୁଟି ୟା କେଉଁଥିରେ ଚାଲିଯିବୁ। ଆଉ ଦ୍ୱିତୀୟରେ ଆମର ଖାଦ୍ୟ ବି ଆଜିକାଲି ବହୁତ ଆର୍ଟିଫିସିଆଲ ହେଇଯାଇଛି, ଫାଷ୍ଟ ଫୁଡ଼୍ସ ହେଲା, ଏଗୁଡ଼ା ସବୁ ଯେଉଁ ଅଛି ସେଥିରେ ବି ଡାଇବେଟିସ୍ର ସଂଖ୍ୟା ବଢ଼ିବ। ତାପରେ ଆମର ଯେଉଁ ଜେନେଟିକାଲି ପ୍ରିଡିସ୍ପୋଜ୍ କେତେ ଜଣ ଥାଆନ୍ତି ତାଙ୍କର ବି ଡାଇବେଟିସ୍ ଆସିପାରେ, ତ ଭିନ୍ନ ଭିନ୍ନ କାରଣ ପାଇଁ ହେଇପାରେ। ଆଉ ଗୋଟେ ଟାଇମ୍ ଥିଲା ଯେବେ ଚାଇନା ଆମଠୁ ଅଧିକ ଥିଲେ ଡାଇବେଟିସ୍ର ସଂଖ୍ୟାରେ, କିନ୍ତୁ ଏଇ ମୁହୂର୍ତ୍ତରେ ଆମେ ଚାଇନାକୁ ବି ଓଭରଟେକ୍ କରିଦେଇଛୁ ଡାଇବେଟିସ୍ ପାଇଁ। ଡାଇବେଟିସ୍ ମୁଖ୍ୟତଃ 3 ପ୍ରକାର ଅଛି, ତା ବ୍ୟତୀତ ତ ଆହୁରି 4-5 ପ୍ରକାର ଅଛି, କିନ୍ତୁ ଜେନେରାଲ୍ ପବ୍ଲିକ୍ ଜାଣିବା ଉଚିତ ଯେ 3 ପ୍ରକାର ଯେଉଁଟା ଅଛି, ଗୋଟେ ଟାଇପ୍ 1 ଡାଇବେଟିସ୍, ସେଇଟା ହେଉଛି ଯେଉଁଟାକି ଆପଣଙ୍କର ହାତରେ କିଛି ନାହିଁ, ଆପଣ ବଡ଼ିରେ ଆଣ୍ଟିବଡ଼ିସ୍ ବନୁଛି, ଯେଉଁଟାକି ଆପଣଙ୍କର ଯେଉଁଠୁ ଇନ୍ସୁଲିନ୍ ସିକ୍ରିଟ୍ ହୁଏ ସେ ସିକ୍ରିସନ୍ ସେଲ୍ସ ଗୁଡ଼ାକୁ ବିଟା ସେଲ୍ସ ଅଫ୍ ଲାଙ୍ଗରେନ୍ସ କୁହାଯାଏ, ତାକୁ ନଷ୍ଟ କରିଦିଏ। ତ ସେଇଥିରେ ଡେ 1ରୁ ଆମକୁ ଇନ୍ସୁଲିନ୍ ହିଁ ଦେବାକୁ ପଡ଼େ। ୱିଦାଉଟ୍ ଇନ୍ସୁଲିନ୍ ତାଙ୍କର ଡାଇବେଟିକ୍ କମ୍ପ୍ଲିକେସନ୍ସ ଭିନ୍ନ ପ୍ରକାରର ଆଉ ଜଲ୍ଦି ଆସିଯିବ। ଆଉ ଗୋଟେ ଟାଇପ୍ 2 ଡାଇବେଟିସ୍, ଯେଉଁଟାକି ହେରିଡ଼ିଟ୍ରି। ଇଟ୍ସ ନଟ୍ ନେସେସରି ଯେ ସମସ୍ତଙ୍କର ବାପା ମାଆଙ୍କ ଯାହାଙ୍କର ଡାଇବେଟିସ୍ ଅଛି ଯେ ମୋର ହେବ, ସେମିତି ନାହିଁ। କେତେଟା ଲାଇଫ୍ ଷ୍ଟାଇଲ୍ ଚେଞ୍ଜେସ୍ ଆଣିଲେ ବୋଧହୁଏ ନ ବି ହୋଇପାରେ, କିନ୍ତୁ ଚାନ୍ସେସ୍ ଆର୍ ହାଇ। ତ ସେ ଦୃଷ୍ଟିରେ ଦ୍ୟାଟ୍ ଇଜ୍ ଟାଇପ୍ 2 ଡାଇବେଟିସ୍। ସେଥିରେ ଇନିସିଆଲି ଆମେ ଟାବ୍ଲେଟ୍ ହେରିକା ବ୍ୟବହାର କରୁ, ତାପରେ କିଛି ବର୍ଷ ପରେ ଯେବେ ଟାବ୍ଲେଟ୍ କାମ କରେନି ତାହେଲେ ଇନ୍ସୁଲିନ୍ ଦେବାକୁ ବାଧ୍ୟ ହେଉ। ଆଉ ଯେଉଁ ଗୋଟେ ହେଉଛି ଜେଷ୍ଟେସନାଲ୍ ଡାଇବେଟିସ୍ ମେଲିଟସ୍, ଯେଉଁଟାକି ପ୍ରେଗନେନ୍ସି ବେଳେ ହୁଏ। ତ ଯେଉଁ ସ୍ତ୍ରୀ ଲୋକମାନଙ୍କର ହୁଏ, ଆଗେ ତ ଆମେ ଇନ୍ସୁଲିନ୍ ଉପରେ ନିର୍ଭର କରୁଥିଲୁ, ଅଫ୍ ଲେଟ୍ ଆଜିକାଲି ଗୋଟେ ମେଡ଼ିସିନ୍ ଟାବ୍ଲେଟ୍ ଆସିଛି, ସେଇଟା ଦେଖାଯାଇଛି ଯେ ଦ୍ୟାଟ୍ ଇଜ୍ ସେଫ୍ ଇନ୍ ପ୍ରେଗନେନ୍ସି, ତ ସେଇଟା ବି ବ୍ୟବହାର କରୁଛନ୍ତି କେତେ ଜାଗାରେ। ଯେଉଁ ଲେଡ଼ିର ଥରେ GDM, ଯେଉଁଟା ଜେଷ୍ଟେସନାଲ୍ ଡାଇବେଟିସ୍ ମେଲିଟସ୍ ହୋଇଥିବ, ଲେଟର୍ ଲାଇଫ୍ରେ ତାଙ୍କର ଡାଇବେଟିସ୍ ହେବାର ସମ୍ଭାବନା ବହୁତ ଅଧିକ, ତ ସେମାନେ ସବୁବେଳେ ଲାଇଫ୍ ଷ୍ଟାଇଲ୍ ଆଉ ଡାଏଟ୍ ସତର୍କତା ମେଣ୍ଟେନ୍ କରିବାର ଅଛି। ମ୍ୟାନେଜମେଣ୍ଟରେ ପ୍ରଥମ ଯଦି ଆପଣଙ୍କର ସୁଗର ବାହାରୁଛି, ତା'ର କେତେଟା ଲକ୍ଷଣ ଥାଏ ଯେଉଁଟାକି ଆପଣମାନେ ଜାଣିପାରିବେ। ଆଉ ଦ୍ୱିତୀୟରେ କ'ଣ କି, ଯେଉଁଟା ମ୍ୟାନେଜମେଣ୍ଟଟା ଆପଣ ତ ଘରୋଇରେ କରିହେବନି, ଆପଣ ଡେଫିନେଟ୍ଲି ଡାଏଟ୍ ଉପରେ ବହୁତ ଷ୍ଟ୍ରେସ୍ ଦେବାକୁ ପଡ଼ିବ, ଆଉ ଏକ୍ସରସାଇଜ୍ ଉପରେ ଷ୍ଟ୍ରେସ୍ ଦେବାକୁ ପଡ଼ିବ। ତା'ପରେ ଟେନସନ୍ ଫ୍ରି ରହିବାକୁ ଚେଷ୍ଟା କରିବେ। ସୋ ପୋଷ୍ଟ କୋଭିଡ୍ ତ ଲୋକମାନଙ୍କର ବହୁତ ଷ୍ଟ୍ରେସ୍ ବଢ଼ିଯାଇଛି, ତ ସେ ଦୃଷ୍ଟିରୁ ଷ୍ଟ୍ରେସ୍ ଇଜ୍ ୱାନ୍ ଅଫ୍ ଦ ବିଗେଷ୍ଟ ଫ୍ୟାକ୍ଟର୍ସ ଯେଉଁଥିପାଇଁ କି ଡାଇବେଟିସ୍ ହେବାର ସମ୍ଭାବନା ଅଛି। ଏଇଟା ଘରେ ରହିକି ଆପଣ ମେଡ଼ିଟେସନ୍ ହେରିକା କରିପାରିବେ, ୟୋଗା କରିପାରିବେ, ଜଗିଂ କରିପାରିବେ, ୱାକିଂ କରିପାରିବେ। ତା ବ୍ୟତୀତ ଯେବେ ବହୁତ ହାଇ ବ୍ଲଡ଼୍ ସୁଗର ହେବ କିମ୍ବା ସୁଗରର କିଛିଟା ପ୍ରୋବ୍ଲେମ୍ ଆସିଯିବ, ସେତେବେଳେ ନିହାତି ଆପଣ ନିଜର ଘର ପାଖରେ ଯିଏ ବି ଡାକ୍ତର ଅଛନ୍ତି ତାଙ୍କର ପରାମର୍ଶଟା ନେବେ। ଡାଇବେଟିସ୍ ଗୋଟେ ରୋଗ ଯେଉଁଟାକି ଆମର ବଡ଼ିର ସବୁ ସିଷ୍ଟମ୍କୁ ଆଫେକ୍ଟ କରିପାରେ, ଆଖି, ଆପଣଙ୍କ ହାର୍ଟ, ଆପଣଙ୍କର ଲିଭର, ଆଜିକାଲି ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ଡିଜିଜ୍ ଗୋଟେ ବାହାରିଲାଣି, ଯେଉଁଥିରେକି ଲିଭର ଫେଲିୟର କରିପାରେ, କିଡ଼ନି ଫେଲିୟର କରିପାରେ, ନର୍ଭସ୍କୁ ବି କ୍ଷତି କରିପାରେ। ସୋ ଡାଇବେଟିସ୍ଟା ଯଦି କଣ୍ଟ୍ରୋଲରେ ରହିବ ତାହେଲେ ଆଶା କରାଯାଏ କି ଏଇ ପ୍ରୋବ୍ଲେମ୍ ଗୁଡ଼ା କମିଯିବ। ଆଉ ଯେଉଁଟା ମୁଁ କହିଲି କିଡ଼ନି ଉପରେ, ପ୍ରାୟ ଆପଣ ଦେଖିବେ ଯେଉଁମାନେ ଡାଇଲିସିସ୍ରେ ଡିପେଣ୍ଡେଣ୍ଟ ଅଛନ୍ତି ସେମାନେ ପ୍ରାୟ ଡାଇବେଟିକ୍ ପେସେଣ୍ଟ ଥାଆନ୍ତି, ଯେଉଁମାନେ କି ଡାଇଲିସିସ୍ ଦରକାର ପଡ଼ିବେ। କିନ୍ତୁ ଆଉ ଗୋଟେ ଡ୍ୟୁରେସନ୍ ଅଫ୍ ଡାଇବେଟିସ୍, ବହୁତ ଲୋକ ଭାବନ୍ତି ଯେ ଆମର ଡାଇବେଟିସ୍ 20 ବର୍ଷ ହେଲାଣି, ଆମର ଦରକାର ନାହିଁ କିଡ଼ନି ଟେଷ୍ଟ କରିବା କିମ୍ବା ଆଖି ଟେଷ୍ଟ କରିବା। ତ ଇଟ୍ସ ନଟ୍ ଅଲୱେଜ୍ କି କେବଳ ବ୍ଲଡ଼୍ ସୁଗାର ଆମର ନର୍ମାଲ୍ ଥିବାର ଅଛି, ତା ବ୍ୟତୀତ ଏଇ ଟେଷ୍ଟ ଗୁଡ଼ା ସବୁ ଦିଆହେଇଛି କେତେ ମାସରେ କେଉଁଟା ଟେଷ୍ଟ କରିବା କଥା, 15 ବର୍ଷ ପରେ ଡାଇବେଟିସ୍ ଥିଲେ କ'ଣ କ'ଣ ଟେଷ୍ଟ ହେବ, 7 ବର୍ଷ ଡାଇବେଟିସ୍ ହେଇଗଲା ପରେ କ'ଣ କରାଯିବ, ଏଗୁଡ଼ା ସବୁ ଅଛି, ସେଇଟା କରିବାକୁ ପଡ଼ିବ। ଡାଇବେଟିସ୍ ଗୋଟେ ଜିନିଷ ଯେଉଁଟାକି ନଟ୍ କ୍ୟୁରେବଲ୍, ଇଟ୍ ଇଜ୍ ଅ କଣ୍ଟ୍ରୋଲେବଲ୍ ଡିଜିଜ୍।
तो थरे डायबिटीज हेले भाबि निहंतु जे आपनको जीवन जाक औषध उपर निर्भर करिया को पड़ि पारे, बट देखा जाइछि केते लोकंकर किछि वर्ष औषध खाइला पारे औषधर डोजटा कमैया को पड़ि पारे किंबा आपनकर बंद भी केते लोकंकर करि पारंतु। सेटा बेसिकली डिपेंड करे पेशेंट रो उपरे, कारण डायबिटीज मैनेजमेंट जोटा आमे कहू सेटा रे केवल डॉक्टर रो काम नहे, डॉक्टर रो काम होची 50% होची पेशेंट रो। पेशेंट निजर डु डाइट कंट्रोल करिवे, एक्सरसाइज करिवे, रेगुलर वॉकिंग करिवे, एतिकी सामान्य जिंस गुडा जदि करि परिवे आमे देखु बहुत परिमाण रे पेशेंट माने निजे ही डायबिटीज कंट्रोल करिके आम पाखु आसंदे। जदि आपनकर डायबिटीज टा बॉर्डरलाइन हाई अछि तो आमे सबबेले चेष्टा करू विदाउट मेडिसिन आपनकु रखियाकु, कारण जिते दिन आप विदाउट मेडिसिन रही पारे पर लाइफ जब मेडिसिन दरकार पड़ा तो मेडिसिन भलरे काम कर। बाकी डायबिटीज एमती भयभीत तो होवार ना, मुझे देखुचु यंग पिलाने डायबिटिक होकर जब आस प्रथम थर आम जब डायग्नोसीस करू कहू, कारण डायबिटीज के स्पेसिफिक लक्षण अच्छी जोटा कि आम डाउट करू कि ये आप डायबिटीज टेस्ट करातु। तो थे से देखती से बहुत भयभीत हो जाती, भयभीत होवार किसी कारण ना। यस किछिटा लाइफस्टाइल चेंजेस आपन निहाती दरकार, केतरा मेडिसिन उपर निर्भर करिया पड़िबो। आउ जदि आपन डायबिटीज कंट्रोल रे रहिबो तल आशा करा जाय जे आपन डायबिटीज रिलेटेड कॉम्प्लिकेशंस गुडा होबो नाही किंबा लेट रे हेई पारे। विभिन्न रोगर कारण ओ निराकरण संपर्करे डाक्तरों ठारु जानिबा पई स्वास्थ्य प्लस ओडियार यूट्यूब चैनल सब्सक्राइब करंतु।